एगो ए बोमा भाई ना की गो ଅଛି କିଏ ଲାଗି ए राखिला नाथाती ହଉ ହଉ ଘର ଭିତରୁ ଯା चलो चल ହେଲା ଆର ତ ଭାଇ ଅଛି ଇଏ ତୋର ବୋଉ କେଣେ ରାକ୍ଷୀ ବାନ୍ଧିବାକୁ ଆଇଛି ଏ ସର୍ଦାର ବାନ୍ଧିବାକୁ ହେଇଛି ଆଉ ଶ୍ରଦ୍ଧା ତ ଉଛୁଳି ପଡୁଛି ଆଉ ଶ୍ରଦ୍ଧା କିଛି ନାହିଁ ଲୋ ପଇସା ପାଇଁ ଭାରାଇଛି ନା ଆଉ କିନ୍ତିଲ କେମିତି ବେଲେ ତୋର ପୁଅ ଚାକିରି କରିଛି ରାକ୍ଷୀ ବାନ୍ଧିଲେ ଟଙ୍କା 2 ଟଙ୍କା ଦବୁ କି 500,000 ମିଳିବନି କିନା ଭାରାଉଛି ଆଉ ମା 70 କିଲୋ ଆଉ ସତର ମୋ ପେଟରେ ସେ ଛନ୍ଦ କପଟ ନାଇଲୋ ମା ମୁଁ ଯୋଉଟା କହିବି ସତ କଥା ମା କହିବି ରହିଥାଟାକୁ ଆଜି ପଚାର ର ଆକୁ ପଚାରିଲେ କି ହବ ଆରେ ମା ଭାଇରେ ଗୋଟି ଯାଇ ପଚାରେ ଇଏ ପିଲାଟା କିଏ ଜାଣିছিল ଆରେ ମା ସିନା ସବୁ ଶିକାବତା କରି ପଠେଇଛି ଆଉ ହଉ ରହିଥା ତା ମାକୁ ଯାଇ ପଚାରୁଛି ହଁ ଆଜି ମାଟକୁ ଗୁଡା ହବ ହେଲେ ଏଲୁ ଭାଇରେ ଗୋଟେ ପିଲା के लापा ଆପା ନା ଚୁପା ତୁ ଭାଇରେ ଟିକେ ଏତେ ଲୋଭ ଲାଗିଛି କିଲୋ 10 ଟଙ୍କା ରାକ୍ଷୀ ବାନ୍ଧି ମୋ ପୁଅଠୁ 1000 ଟଙ୍କା ଖର୍ଚ୍ଚ ପାଇଁ ତ ଝିଅକୁ ପଠେଇ ଦେଇଛୁ ରେ ଇଏ ମା ଆଙ୍କର ବଢିଆ ମାଡୁ ଲାଗିଛି ଆହୁରି ଲାଗୁଥିବ କିଏ ହେଲା ଭାଉଜ ପାଟିତୁଣ୍ଡ କରୁଛ? ପାଟିତୁଣ୍ଡ କରିବିନି କି ତୋର ମାଇକିନା ମୋ ପୁଅଠୁ ପଇସା ଖର୍ଚ୍ଚ ପାଇଁ ତ ଝିଅକୁ ପଠେଇଛି ନାଇଁ ଭାଉଜ ସେ ସେମିତି କରିପାରିବନି ତମର କିଛି ଭୁଲ ଧାରଣା ହେଇଯାଇଥିବ ଭୁଲ ଧାରଣା ତତେ ହେଇଥିବ ରେ ବଡ ଗିଆ